ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲେ ଚଳିତ ବର୍ଷ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ରଖିବାକୁ ଏବଂ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। କିନ୍ତୁ ଏହାରି ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଚିତ୍ରକର ସେବାୟତମାନଙ୍କର ହାତ ରୋକି ନାହିଁ। ହାତର ସ୍ପର୍ଶରେ ବା ତୁଳିର ସ୍ପର୍ଶରେ ମହାପ୍ରଭୁଙ୍କ ଘୋଡ଼ାକୁ ସେମାନେ ରଙ୍ଗ କରିବାରେ ବ୍ୟସ୍ତ। ଏବେ ବି ଆଶା ଅଛି ମନରେ ମହାପ୍ରଭୁଙ୍କର ରଥ ଗଢ଼ିବ। ସିଧାସଳଖ ଆଲୋଚନା କରିବା, ଆଜ୍ଞା ସ୍ୱାଗତ କରୁଛି। କେତେ ଆଶା ମନରେ? ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଦେଲେ ବର୍ତ୍ତମାନ ରଥଯାତ୍ରା ବନ୍ଦ ହୋଇଗଲା, କିନ୍ତୁ ଆପଣ ସେହି ତୁଳିର ସ୍ପର୍ଶରେ ଶେଷ ସ୍ପର୍ଶ ଦେଉଛନ୍ତି। ଆଶା ଅଛି ମନରେ ନନ୍ଦିଘୋଷ ରଥ ଗଢ଼ିବ? କାଳିଆ ସାଆନ୍ତ ହୁଅନ୍ତୁ କିମ୍ବା ମାଆ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ରଥରେ ବିଜେ କରିବେ? ଆଜ୍ଞା, ମଣିଷ ବଞ୍ଚିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଇଚ୍ଛା କରେ, ଏବଂ ବଞ୍ଚିବାର ଧର୍ମ ହେଲା କର୍ମ। ତେଣୁ ଆମେ ଆମ କର୍ମରେ ଲାଗିଛୁ, ଧର୍ମ ରକ୍ଷା କରିବେ ଜଗନ୍ନାଥ। ତେଣୁ ଆମେ କର୍ମ ବନ୍ଦ କରିବାକୁ ଦେଇନୁ। ଏହି ହାତ ଚାଲିଥାଉ, ଏହି ପାଦ ଚାଲିଥାଉ, ଏହି ଶରୀର ଚାଲିଥାଉ, ସଂସାର ଚାଲିଥାଉ, ଫଳ ଭଗବାନଙ୍କ ହାତରେ ଅଛି, ଜଗନ୍ନାଥଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେବ। ତେଣୁ ଆମେ ଏତିକି ଆଶା ରଖିକରି ଆମର ହାତକୁ ଚଳେଇ ରଖିଛୁ, ଶେଷ ପର୍ଯ୍ୟନ୍ତ ଚଳେଇ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଚନ୍ଦନ ଚକଡ଼ାରେ ରଙ୍ଗ କରୁଥିଲେ, ଚନ୍ଦନ ଯାତ୍ରା ବନ୍ଦ ହୋଇଗଲା। ଆଜି ମହାପ୍ରଭୁଙ୍କର ରଙ୍ଗ କରୁଛନ୍ତି, ରଥଯାତ୍ରା ବନ୍ଦ ହୋଇଗଲା, କ'ଣ କହିବା? ବିଧିର ବିଧାନ ଏହା ଥିଲା। ଆଜ୍ଞା, ପ୍ରକୃତରେ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହିଁ ହେଉଛି। ସେ ଯାହା ବି କରନ୍ତି ଜଗତର ମଙ୍ଗଳ ପାଇଁ କରନ୍ତି, ଏତକ ଦୃଢ଼ ବିଶ୍ୱାସ ଆମର ଅଛି। ଆମେ ଆମ କର୍ମରେ କେବେ ଅବହେଳା କରିନାହୁଁ କି କରିବୁ ନାହିଁ, ଏମିତି କର୍ମ କରି ଚାଲିଥିବୁ। ଆମର ଦଶ ଅଙ୍ଗୁଳି ହେଉଛନ୍ତି ଜଗନ୍ନାଥଙ୍କର ଦଶ ଅବତାର। ଏହି ହାତରେ ସକାଳ ହେଲେ ଆମେ ଜଗନ୍ନାଥଙ୍କର ଶ୍ରୀମୁଖ ଦର୍ଶନ କରିଥାଉ। ଆମକୁ ବଡ଼ଦାଣ୍ଡକୁ ଆସିବା ଦରକାର ପଡ଼େ ନାହିଁ, ବର୍ଷକୁ ଥରେ ଆମକୁ ସେ ବଡ଼ଦାଣ୍ଡକୁ ଡାକନ୍ତି, ବର୍ଷକୁ ଥରେ ସିଏ ମଧ୍ୟ ହିଁ ବଡ଼ଦାଣ୍ଡକୁ ଓହ୍ଲେଇ ପଡ଼ନ୍ତି, କିନ୍ତୁ ଅନ୍ତରରେ ସବୁବେଳେ ତାଙ୍କର ଦର୍ଶନ ହେଇଥାଏ। କଷ୍ଟ ଲାଗୁଛି ଆଜ୍ଞା ମନକୁ, ରଥଯାତ୍ରା ବନ୍ଦ ହେଇଗଲା, କଷ୍ଟ ଲାଗୁଛି, ଆମେ ଦେଖୁଛୁ ଆପଣଙ୍କ ଆଖିରେ ଲୁହ ପଳେଇ ଆସିଲାଣି। ଆଜ୍ଞା, ରଥଯାତ୍ରା ବନ୍ଦ ହେଇଗଲା, ତାକୁ ସରକାର କରୁଛନ୍ତି, ସରକାର ଦେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆମେ ଏତିକି ଜାଣିଛୁ। ତେଣୁ ଆମର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ମନରେ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଏଇ ମହାଯାତ୍ରାକୁ ଚଳେଇ ରଖନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜ୍ଞା, ସମସ୍ତଙ୍କୁ କଷ୍ଟ ହେଲା, ରଥଯାତ୍ରା ବନ୍ଦ ହେଇଗଲା, 4.5 କୋଟି ଓଡ଼ିଆଙ୍କ ସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଲା। ଆଜ୍ଞା, ନିଶ୍ଚିତ ଆଘାତ ଲାଗିଛି, ମନରେ ଆଘାତ ଲାଗିଛି, କିନ୍ତୁ ଆମେ ଆମେ ମନକୁ ଜଗନ୍ନାଥଙ୍କ ମନ ସାଙ୍ଗରେ ସମାନ କରିଦେଇଛୁ। ଜଗନ୍ନାଥ ସବୁବେଳେ ହସୁଥାନ୍ତି, ଆମେ ମଧ୍ୟ ଆଖିରେ ଲୁହ, ମୁହଁରେ ହସ, ହସି ହସିକରି ଆମେ କର୍ମ କରିଯିବା। ଏ ହାତ ବର୍ତ୍ତମାନ ଚାଲିବ ନା ରଥଯାତ୍ରା ବନ୍ଦ ହେଇଗଲା ବୋଲି ହାତ ବି ବନ୍ଦ ହେଇଯିବ? ନାଇଁ, ହାତ ବି ବନ୍ଦ ହେବନି, ହାତ ବରାବର ଚାଲିଥିବ, ଶରୀର ବରାବର ଚାଲିଥିବ। ରଥୀଙ୍କ ଇଚ୍ଛାରେ ରଥୀ ନିଶ୍ଚିତ ଭାବରେ ଆମର ମସ୍ତକରେ ବିରାଜମାନ କରିବେ ଏବଂ ତାଙ୍କର ଯାତ୍ରା ଚଲେଇ ରଖିବେ। ଧନ୍ୟବାଦ। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ମନରେ ତ ଅନେକ ଆଶା ଅଛି, କିନ୍ତୁ ସବୁକିଛି ନିର୍ଭର କରୁଛି ମହାପ୍ରଭୁଙ୍କ ଉପରେ, ମହାପ୍ରଭୁଙ୍କର ଇଚ୍ଛା। ମାନବୀୟ ଲୀଳା ଖେଳା ଠାକୁର, ମହାପ୍ରଭୁଙ୍କର ଇଚ୍ଛା ହେଲେ ମହାପ୍ରଭୁ ଦାଣ୍ଡକୁ ଆସିବେ, ରଥାରୂଢ଼ ଅବସ୍ଥାରେ ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ସୁପ୍ରିମକୋର୍ଟର ଛାଟ, ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଲା। ନିହାତି ଭାବରେ ସମସ୍ତ ଭକ୍ତଙ୍କୁ ଏହା ଆଘାତ ପହଞ୍ଚିଲା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ଡଟ୍ ଇନ୍।